कौन है जी काली शंकर? चंदन काठ ट्रक टा ठीक जगह रे जाई पहुंच गला त ठीक जगह रे पहुंचवा पुपुरु रंजन मोहन महापात्र अरे तोरा नंदी आई दु जना मो गाड़ी रुसिस कर दे चंदी हमरा एते लोग थाउ थाउ से कोटी कोटी टंकार चंदन काठ सिरम करा केनी करा केनी हमरा लोग माने लोग वही छिए को ओ सेठी भाई नीच जीवन बचाई कोटी कोटी टंकार चंदन काठ छाड़ी चलिए बर्बाद हो गलिब बर्बाद रंचर मोहन महापात्र बाबूते अशुभ बारंबार मो गाड़ी सुच करी कोटि कोटि टंका बर्बाद कर बर्बाद करू आज समस्त हर मु चारि दौड़ी कटा आज गोटे कला मंस हुई को बंचा बंचा ठीक चाल कर आगे टांग कर टांगुगर नुआ कहानी देवी बाय पगल शेष संवादगण छाड़ी दे आप बड़ भूल कले नहीं रही सांबादिकता को मारिदेले सब गड़बड़ हो जीवो आसंता काली हाथी दंत ट्रक टा मोर सप्लाई करा दिबो जदि सांबादिकता को मारिदेबे सांबादिक माने एकाठी होई हड़ताल रोकना जाली देबे निजो भौरी सुबा पा मारी गला परे सांबादिकता पागल होई जाई तेरा दीटा कुटी जाई बुझी एक बार सलाम कर हाथी दंत ट्रक टा नहीं पहुंची जीव आबार अच्छी कर पानी पानी रमेश का सर्विस चलाता है पानी डुबाता है लेकिन रमेश रमेश तड़पाता है तड़पाता है Oh,
ଦେଖିଛନ୍ତି ପିଲାମାନଙ୍କ ଉପରେ ଏମିତି ବିରକ୍ତ ହଉଛ କାହିଁକି ଏମାନଙ୍କର ହସ ଖୁସିରେ ଆମର ସବୁକିଛି ଭରି ରହିଛନ୍ତି ଆଉ କ'ଣ ଦରକାର କହିଲ ସେମାନଙ୍କର ଆନନ୍ଦରେ ଆମର ସବୁକିଛି ଅଛି କିଏ କହୁଥିବ ବୋଉ ମୋ ଡ୍ରେସ୍ କେଉଁଠି କିଏ କହୁଥିବ ବୋଉ ମୋ ପେନ୍ ପାଉନି ଆଉ ତମେ ଯେ ଝାଳ ପୋଛି ପୋଛି ସେମାନଙ୍କର ଜିନିଷ ଖୋଜି ଖୋଜି ଦେଉଥିବ ଏ ତ ହେଉଛି ଆମର ଆନନ୍ଦ ପିଲାମାନେ ଏଥର ମାତାଶ୍ରୀଙ୍କୁ ବୁଝାଅ ନଚେତ ଆଜି ଖାଇବା ପିଇବା ସବୁ ବନ୍ଦ ମାତାଶ୍ରୀଙ୍କ ମାନ ଭଜନ ହେଲେ ତ ଆମ୍ଭେମାନେ ଆମ୍ଭମାନଙ୍କ ଡ୍ୟୁଟିରେ ଯିବା କେବେ ଝଗଡ଼ା କରିବୁନୁ କେବେ ବି ଦିଷ୍ଟ ଟାଇମ୍ କରିବୁନୁ ତୁମେ ପରା ଆମର ଠାକୁର ତୁମ କାନି ପଡ଼ୁଥିବ ଆମ ଶ୍ରୀମନ୍ଦିର ଆମ
শিব সরকার আমরি আসিবাকু সাহস করিব। শত্রু
ଦେଶଦ୍ରୋହୀ ବେଇମାନ। ତୋ ଆଦର୍ଶରେ କେତେ ଜଣଙ୍କୁ ଅନୁପ୍ରାଣିତ କରି କେତେ ଜଣଙ୍କୁ ଗାନ୍ଧୀ ଗୋପବନ୍ଧୁ ସଜାଇ ପାରିବୁ? ପାରିବୁନି ରଞ୍ଜନ, ପାରିବୁନି। ଇଏ ହଉଛି କଳିଯୁଗ। ଏଠି ପଇସା ଥିଲେ ଆଇନ କାନୁନ ସବୁ ଦେଖିପଡ଼ିଛି। ଆଇନ ଆମ ହାତ ମୁଠାରେ, କାନୁନ ଆମ ପକେଟରେ, ନେତା ମନ୍ତ୍ରୀ ଆମ ହାତ ବାର୍ଷି। ଆମଠାରୁ ମୁଠା ମୁଠା ଟଙ୍କା ନେଇ ଇଲେକ୍ସନ ଲଢ଼ନ୍ତି। ଆମ ବାହୁ ଛାଡ଼ିଲା ପରେ ସେମାନେ ବସିଛନ୍ତି। ଦେଶ ଦେଶ ଜାତି ଜାତି ବୋଲି ଚିତ୍କାର କରୁଛି। ହାତରେ ଲାଠି ବାଡ଼ି ଧରି ମହାତ୍ମା ଗାନ୍ଧୀ ଫିରିଙ୍ଗୀ ମାନଙ୍କ ସହିତ ଲଢେଇ କଲୁ। ତାକୁ ଦିନ ଦୁଇ ବାହାରେ ଗୁଳି କରି ଦିଆଗଲା। ଆଦର୍ଶ ମନୁଷ୍ୟ ବୁଝିଲା, ରୋଗୀର ପିଲାଟିକୁ ସୁଆଇ ଦେଲି ବନ୍ୟା ପ୍ରଭାବିତ ଅଞ୍ଚଳରେ। ଆଣ୍ଠୁ ପାଣିରେ ଗୋପବନ୍ଧୁ ଚୁଡ଼ା ଚାଉଳ ବାଟୁଥିଲେ। ସମାଜ କି ବାହାର ଦେଲା? ସାମାନ୍ୟ ଭେଞ୍ଚର ମହାନ ମାତ୍ର କେଇଟା ଟଙ୍କାର ମୁଣ୍ଡ ସାରା ଆଦର୍ଶ ଦେଖାଉଛି। ଆଦର୍ଶ ରହି ରହି ମୋହନ ମହାପାତ୍ର ଦେଶ ଦେଶ ହୋଇ ପାଗଳ ହୋଇଗଲା। ଆକୁ ଟିକେ ଭଲ ଭାବରେ ବୁଝେଇଲେ ମାରିଦେଲେ। ଆର ଯେଉଁ ପରିବାରର ଆମେ ବର୍ପାତ କରିଛେ ସେ ଅନୁଭବ କରିବା କେମିତି? ଆକୁ ଆମେ ଏମିତି ପନିସମେଣ୍ଟ ଦେବା ମୋହନ ମହାପାତ୍ରଟା ମରି ମରି ବଞ୍ଚିବ, ମରଣର ଯନ୍ତ୍ରଣା ଅନୁଭବ କରିବ। ପୁରାଣ ଶାସ୍ତ୍ର ପରମ୍ପରା ଆଜି ଅପଭ୍ରଷ୍ଟ ହୋଇଯାଇଛି।
ଅଧର୍ମ ଠୁ ଧର୍ମର ତଟୁଛି ବୁଝୁଛି, ଅସତ୍ୟ ଠୁ ସତ୍ୟର ଇଲାକାରେ ଶାସନ କରୁଛି ଶାସନ। ସାର୍, ସତ୍ୟ ମିଥ୍ୟାର ବାହୁ ଜଳରେ ଚାପି ହୋଇ ଆତ୍ମ ଚିତ୍କାର କରୁଛି। କାହିଁକି ଜାଣିଛୁ, କାହିଁକି ଜାଣିଛୁ, ଜାଣିଛୁ କାହିଁକି ନା? ଇଏ ହେଉଛି କହିଛୁକ, ଏମିତି ଗୋଟେ ହାତ ନାରୀର ଦେହବିକ ଠାରୁ ଆରମ୍ଭ କରି ଚାଲିଛି କାହିଁକି ତମେ ଠିକ କହିଛ। କଳିଯୁଗର ଏଇ ରାବଣ ମାନଙ୍କ ଅତ୍ୟାଚାରରେ ଆଜି ଆମେ ଅତିଷ୍ଠ ନିର୍ଯାତିତ, ଏଇମାନଙ୍କ ଅତ୍ୟାଚାରରେ ଅତିଷ୍ଠ। ଆପଣମାନେ କହିପାରିବେ କେବେ ଶୁଣିଛନ୍ତି ଏମିତି କାହାଣୀ? ନା, ଶୁଣି ନାହାନ୍ତି। ଏ ପରା କଳିଯୁଗର ନୂଆ କାହାଣୀ। ଭାଇ, ସେମାନେ ଆମ ଘରେ ନିଆଁ ଲଗେଇଦେଲେ, ମୋ ବୋଉ କାହିଁ? ତୁ ଜମା କାହିଁ ଦେଲୁ? ଯେତେ କଷ୍ଟ ହଉ ପଛେ ଆମେ ବୋଉକୁ ଖୋଜି ଆଣିବା, ଚାଲ ଯିବା। ମାଡ଼ି ଆସିଲାଣି। ମେଘା ପବନ ଶାଗଙ୍କୁ ବହୁ ଜୋରରେ ପବନଟା ମାରି ଆସୁଛି, ହେଲେ ମୁଁ ଘରେ ପହଞ୍ଚିବି କେମିତି? ଆରେ, ଏଇ ତ ରାସ୍ତା ମଧ୍ୟରେ ଛୋଟ ପିଲାଟିଏ ଛିଡ଼ା ହେଉଛି ନା କ'ଣ? ଆରେ ମେଘା ପବନ ମାରି ଆସୁଛି, ଆରେ ରାସ୍ତା ମଧ୍ୟରେ ଛିଡ଼ା ହେଉଛି କ'ଣ? ପିଲାଟା ଜମା କଥା ଶୁଣୁନି, ତା ପାଖକୁ ଯିବାକୁ ପଡ଼ିବ, ତା ପାଖକୁ ଯିବାକୁ ପଡ଼ିବ। ମେଘ ପବନ ଭିତରେ ପିଲା ଲୋକ, ତୁ କୁଆଡ଼େ ଯିବୁ? ଏ ଭଗବାନ, ଇଏ କି ବିପଦ! ଆରେ, ମୋ ସାଙ୍ଗରେ ମୋ ଘରକୁ ଚାଲ, ତୋ ବାପା ବୋଉ ନା ମୁଁ ନିଶ୍ଚୟ ଖୋଜି ଆଣିବି। ଆରେ ହଁ, ସତ କହୁଛି, ତୋ ବାପା ବୋଉ ନା ମୁଁ ନିଶ୍ଚୟ ଖୋଜି ଆଣିବି। ମୋ ସାଙ୍ଗରେ ମୋ ଘରକୁ ଚାଲ। ଝଗଡ଼ା କରୁଥିଲ ଆଣିଛି ରେ, ଆଣିଛି ଅନେକ ପଇ ଆଣିଛି, ଆଣିଛି ମୁଁ ତେବେ ଭୀଷଣ ଭୋକ, ମୋତେ କ'ଣ ଖାଇବାକୁ ଦେବନି?
ରାତି ଶୋଇଛନ୍ତି। ହଁ ଉଠିଲେ ନା ମୋ ଉପରେ ରାଗିବେ। ହଁ ମୁଁ ଯାଉଛି ଶୋଇପଡ଼ିବି। ¡Gracias!